ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ, ଆଜିକା ଭିଡ଼ିଓ ମାନେ ବହୁତ କିଛି ନୂଆ ହେଉଛି ଆଉ ବହୁତ ୟୁନିକ୍ ହେବାର ଅଛି। କାରଣ ଆଉ ଆପଣମାନେ ବର୍ତ୍ତମାନ କ'ଣ ହେଉଛି ନା, ମୋ ଭିଡ଼ିଓକୁ ଜମାରୁ ଦେଖୁ ହିଁ ନାହାନ୍ତି। କ'ଣ ପାଇଁ ତ ମୁଁ ଜାଣିନି। ହୁଏତ ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁନି। ତ ସେଥିପାଇଁ ମୁଁ ଚିନ୍ତା କଲି ନା, କିଛି ନୂଆ କରିବା। ନୂଆ ନ କଲେ ଆମ ଭିଉଅର୍ ଦେଖୁ ହିଁ ନାହାନ୍ତି। ତ ସେଥିପାଇଁ ଥମ୍ବନେଲ୍ରେ ଯେମିତି ଦେଖିଲେ, ନେଉଳକୁ ପ୍ରାଙ୍କ କଲ୍। ଆମର ନେଉଳ ନାଁ ଶୁଣିକି ତ ପିଲାମାନେ ଜାଣି ସାରିଥିବେ ଆଗରୁ, ତ କହିବାକୁ ପଡ଼ିବନି। ଆଉ ନେଉଳ ହେଉଛି ଆମର ନଟିଆ କମେଡ଼ିର ଗୋଟେ କ୍ୟାରେକ୍ଟର, ଗାଲୁଆ ଗୌରା। ତ ଏବେ ତାଙ୍କୁ ପ୍ରାଙ୍କ କଲ୍ କରିବା। ତାଙ୍କ ନମ୍ବରଟି ବହୁତ କଷ୍ଟରେ ଆଣିଥିଲି, ତ ତାଙ୍କୁ କଲ୍ କରିବା। ଅନେକ ସେମାନେ ବଢ଼ିଆ ଗୀତ ଗୋଟେ ରଖିଛନ୍ତି। ଦେଖିବା କଣ ହଉଛି। ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁ ଫାଷ୍ଟ ଆଟେମ୍ପ୍ଟରେ ଉଠେଇଲେନି। ଦେଖିବା, ଆଉ ଥରେ କରିବା। ଷ୍ଟାର ଲୋକ ନା, ବିଜି ଫିଜି ରହୁଥିବେ। ଆଉ ଥରେ କଲ୍ କରିବା। ମଧୁରମ୍ ମଧୁରମ୍ ବଦନମ୍ ମଧୁରମ୍। ହ୍ୟାଲୋ। ହ୍ୟାଲୋ। ହଁ, ନମସ୍କାର ଭାଇ। ନମସ୍କାର। ନେଉଳ ନା? अरे, कहना क्या चाहते हो? ହଁ, କୁହ। ଆଉ କ'ଣ କରୁଛନ୍ତି ଭାଇ? କାମରେ ଅଛି ଟିକେ। ଆଉ ଭାଇ, ଟିକେ କଥା ହେଇପାରିବେ ନା 5 ମିନିଟ୍? ହଁ, କହୁନ, କୁହ। ହଉ ଭାଇ, 5 ମିନିଟ୍ କହିକି 10 ମିନିଟ୍ କଥା ହେବି। ହଉ, କହୁନ। ଆଉ ଭାଇ, କହୁଥିଲି କ'ଣ, ମୁଁ ଗୋଟେ ଭାଇ ଗୋଟେ ପ୍ରଡକ୍ସନରୁ ଫୋନ୍ କରିଥିଲି ଆପଣଙ୍କ ପାଖକୁ। ଭାଇ, ଆମର ଗୋଟେ କାମ ହବାର ଅଛି, ଗୋଟେ ଭିଡ଼ିଓ କରିବାର ଅଛି। ଆମେ ସବୁ ବଡ଼ ବଡ଼ ଷ୍ଟାର ମାନଙ୍କୁ ଡାକୁଛୁ, ତ ଆପଣ ବି ଅଛନ୍ତି। ଶୁଭିଲାନି। ମୁଁ କହିଲି, ବଡ଼ ବଡ଼ ଷ୍ଟାର ମାନଙ୍କୁ ସବୁ ଡାକୁଛୁ, ତ ଆପଣ ବି ଅଛନ୍ତି। ଆଉ ପିଲା ସବୁ କହିଲେ ଆମର, କହିଲେ ଆମର ସେଇ ନେଉଳ ଭାଇଙ୍କୁ ଡାକ ବୋଲି। ତ ଆପଣଙ୍କ ନମ୍ବରଟା ବହୁତ କଷ୍ଟରେ ପାଇକି ଆପଣଙ୍କୁ ଡାକିଲି ଆଉ। ଆଜ୍ଞା, ଆପଣ ଆସିପାରିବେ ନା? କୋଉଠି ସୁଟିଂ ହବ? କେବେ ହବ? ସୁଟିଂ ଆମର ଭଦ୍ରକରେ ହେବ। ଆମର ଭାଇ ଟିକେ ବଜେଟ୍ ସର୍ଟ ଅଛି, ଯେହେତୁ ଆମେ ନୂଆ କରୁଛୁ। ଆଉ ଆମେ ସବୁ ଭାବିଛୁ ବାବୁ ଭାଇ ହେରିକାଙ୍କୁ ସବୁ ଡାକିବୁ, ବଡ଼ ବଡ଼ ଷ୍ଟାରଙ୍କୁ ସବୁ। ତ ସବୁ ସର୍ଟ ଅଛି ବଡ। ହଁ, ସବୁ ବଡ଼ ବଡ଼ ଷ୍ଟାର ଆସିବେ। ଆଉ ଆପଣ ବି ଆସିଛନ୍ତି, ଆପଣ ବି ଜଣେ ବଡ଼ ଷ୍ଟାର। ଆମେ ସେଥିପାଇଁ ଆପଣଙ୍କୁ ବି ଡକଉଛୁ। ତ ଆପଣ ପିଲାମାନେ କହିଛନ୍ତି କ'ଣ, ଆପଣ ଟୋଟାଲ ନେଉଳ ହେଇକି ଆସିବେ। ନେଉଳ ହେଇକି ଯିବା ମାନେ? ମାନେ ଆପଣ ଟୋଟାଲ ନେଉଳ ଭଳିଆ ହେଇକି ଆସିବେ, ମଣିଷ ଭଳିଆ ହେଇକି ଆସିବେନି। କଣ, ଗୋଡ଼ ହାତ କାଟି ଦେଇକି ନାଙ୍ଗୁଳ ଲଗେଇଦେବେ? ନା, ଆପଣ ଭାଇ ଯାହା କରିଛନ୍ତି, କିନ୍ତୁ ନେଉଳ ହେଇକି ଆସିବେ। ପିଲାଙ୍କ ଡିମାଣ୍ଡ ରହିଯିବ, ଆପଣଙ୍କୁ ଟିକେ ଦେଖିବେ ବୋଲି। ପିଲାଙ୍କ ଡିମାଣ୍ଡ ପିଲାମାନେ କରିଦଉନାହାନ୍ତି? ନା, ସେଟା ଭାଇ କେମିତି ହବ? ଆପଣ ଆସିବା ପାଇଁ ପଡ଼ିବ ନା ଆଉ। କେମିତି କଣ ଯିବ? ନା, ଆପଣ ଭାଇ ଆସିବେ ନା ଆଉ, ନେଉଳ ଗେଟଅପ୍ ନେଇକି। ତାପରେ ଆପଣଙ୍କ ଭାଇ ଭଲ ଭଲ କ୍ୟାରେକ୍ଟର ଅଛି। ଆପଣ ଟୋଟାଲ ମାନେ ମେନ୍ କ୍ୟାରେକ୍ଟର ସବୁ କିଛି ରହୁଛନ୍ତି ଭିଡ଼ିଓର। ମୁଁ ତ କରୁନି ସେମିତିଆ କିଛି କାମ ନା। ନା, ଆପଣ କରିବେ ନା ଭାଇ। ଆମେ ଡାକୁଛୁ, କରିବେ ଆପଣ ଯାହାହେଲେ। ମୁଁ ତ ୟୁଟ୍ୟୁବ ଭିଡିଓ କି ଇଏ ଯୋଉ ଆମର କମେଡି ଫମେଡି ଯାହା ବି, ମୁଁ ସେଟା ବେଶୀ ଯାଉନି କରିବାକୁ। ତ ନା, ଆମେ ଗୋଟେ ରିକ୍ୱେଷ୍ଟ କରି ଡାକୁଛୁ। ଆମେ ଫ୍ୟାନ୍ ଗୁଡ଼ା, ଆପଣ ଆସିବେନି ନା? ବହୁତ ବଡ଼ ଫ୍ୟାନ୍ ଭାଇ ଆପଣଙ୍କର, ପ୍ରଥମ କଥା। ମନା ଫ୍ୟାନ୍ ମନା କରୁନି ଯେ, ମୋର ବି ତ କିଛି ମାନେ ନିୟମ ରହୁଛି ନା। ମୁଁ ଏସବୁ ଜିନିଷ କରୁନି, ତ ମୁଁ ଯିବି କେମିତି? ହୁଁ ହୁଁ ଆପଣ ଟିକେ ଦେଖିବେ, ଆମ ପାଇଁ ଟିକେ ଟାଇମ୍ ଦେବେ। ଆଉ ବେଶୀ ନାହିଁ, ଘଣ୍ଟେ ଭିତରେ ସୁଟିଂ ସାରିଦେବା। ବୋଇଲେ ଆମକୁ ଟିକେ ଟାଇମ୍ ଦେବେ। ଆମେ ବେଶୀ ନୁହେଁ, ଘଣ୍ଟେ ଭିତରେ ସୁଟିଂ ସାରିଦେବା। ଘଣ୍ଟେ ଭିତରେ ସୁଟିଂ ସାରିଦେବା। ଆଉ ଆପଣଙ୍କର ସବୁ ମେନ୍ କ୍ୟାରେକ୍ଟର ରହିଛି ନା ଭାଇ, ଆପଣ ସବୁ କିଛି। ଯେହେତୁ ଆମେ ଦେଖନ୍ତୁ, ଆମେ ପ୍ରଥମେ କରୁଛୁ ଜିନିଷଟା, ତ ଆମେ ସେସବୁ ବିଷୟରେ କିଛି ଏତେ ଜାଣିନୁ। ତ ଆପଣ ଯେହେତୁ ଜାଣିଛନ୍ତି, ତ ସବୁ କିଛି କାମ ଆପଣଙ୍କର ଟିକେ ରହିବ। ମୁଁ କିଛି ଜାଣିନି ଭାଇ ଏସବୁ ଜିନିଷ। ନା ଭାଇ, ସେମିତି କହିଲେ ହବ ନା ଭାଇ? ଆପଣ ଯାହାହେଲେ, ଆମେ ଯାହାହେଲେ ଆପଣଙ୍କୁ ଫୋନ୍ କରୁଛୁ। ଆପଣ ଯାହାହେଲେ ଷ୍ଟାର ହେଇଗଲେଣି। ଦୁଃଖ ତ ଭାଗ୍ୟରେ ଲେଖା ଆଉ। ନାଇଁ ରେ ଭାଇ, ଦୁଃଖ ତ ଭାଗ୍ୟ ଲେଖାରେ କିଛି ଷ୍ଟାର ନାହିଁ। ଭାଇ ଦେଖନ୍ତୁ, ମୁଁ କାଲି ସିନ୍ ଆପଣଙ୍କୁ ଟିକେ ବୁଝେଇଦେବି। ଆପଣଙ୍କର ସବୁ ପ୍ରକାର ସିନ୍ ରହିଛି। ଆପଣଙ୍କର ପ୍ରଥମେ ରହିଛି, ଆପଣ ନେଉଳ ହେଇକି, ନେଉଳ ଗେଟଅପ୍ରେ ଗୋଟେ ଟଲି ନେଇକି ଆସିବେ। ତାପରେ ଆସିବେ, ତାପରେ ଆମର ହିରୋ ବାହାରିବେ ସେପଟୁ, ବୁଝିଲେ ନା? ତାପରେ ଆପଣ ନେଉଳ ଭଏସ୍ରେ ଆପଣଙ୍କ କଥାଟା ପୁରା ରହିଛି। ଆପଣଙ୍କ ନାଁ ସେଇଠି ନେଉଳ, ଗାଲୁଆ ନେଉଳ ହବ। ଗାଲୁଆ ଗୌରା ଆପଣଙ୍କ ନାଁଟା ଥିଲା ନା, ଆମେ ତା ଯୋଡ଼ି ଦେଇଛୁ, ଗାଲୁଆ ନେଉଳ କରିଦେବୁ। ଆଉ ଗାଲୁ ନେଉଳ ଭଏସ କ୍ଲିୟର ଦଉନି କି ୟୁଟ୍ୟୁବରେ ଗଲେ କରିବିନି। କେବଳ କାର୍ଟୁନ ପାଇଁ ହିଁ ନେଉଳ ଭଏସ ଦଉଛି ନା। ନା, ଆପଣ ଟିକେ ନେଉଳ ଭଏସଟା ଦେବେ ନା ଟିକେ ଆମ ପାଇଁ? ଆଉ ଫ୍ୟାନ୍ ଗୁଡ଼ା ଆପଣଙ୍କର ଥିବେ, ଆପଣ ଟିକେ ଦେବେନି ନା? ୟୁଟ୍ୟୁବ ଭିଡିଓରେ ମୁଁ କାହିଁକି ଦେବି? ନା, ୟୁଟ୍ୟୁବରେ ଭାଇ, ୟୁଟ୍ୟୁବ ଭିଡ଼ିଓରେ ଯାହାହେଲେ ଟିକେ ବାହାର କରିବେ। ନହେଲେ ଆପଣ ଅରିଜିନାଲ ଭଏସରେ କରିବେ। ଆଉ ଆପଣଙ୍କୁ ତ ଦେଖିଲେ ଆଉ ଫେସ୍ଟା ତ ଆପଣଙ୍କର ଭ୍ୟାଲୁ ପଳେଇ ଆସିବ, କିଛି ଅସୁବିଧା ନାହିଁ। ତ ଆପଣ ଆସିବେ, ଆପଣଙ୍କ କ୍ୟାରେକ୍ଟର ଏଇଆ ରହୁଛି। ତାପରେ ଭାଇ ଦେଖନ୍ତୁ, ଯେହେତୁ ଆମେ ଆପଣଙ୍କୁ ଚିଫ୍ କ୍ୟାରେକ୍ଟର ପୁରା କରିଛୁ, ତ ଆପଣ ଟିକେ ସବୁ ପ୍ରକାର କାମରେ ଆମକୁ ଟିକେ ହେଲ୍ପ କରିବେ। ଆମେ ନୂଆ ପିଲା ଗୁଡ଼ା ନା, ଘର କଥା ଘରେ ରଖିବା। କେତେ ମୁଁ କହିଲି ଭାଇ ଦେଖନ୍ତୁ, ମୁଁ କହିଲି ଭାଇ ଆଗେ ଆଗେ ଶୁଣନ୍ତୁ, ଆଗେ ରେଟ୍ କଥା ଆମେ କଥା ହେଇଯିବା, ଆଗେ ଟିକେ ଶୁଣନ୍ତୁ କ୍ଲିଅର୍। ମୁଁ କହିଲି ଭାଇ ଆପଣ, ଆମେ ଯେହେତୁ ଭାଇ ନୂଆ କରିଛୁ ପିଲାଗୁଡ଼ା, ତ ଆପଣ ଟିକେ ସପୋର୍ଟ କରିବା ହିସାବରେ, ଆପଣ ଟିକେ ସପୋର୍ଟ କରିବା ହିସାବରେ ସବୁ କିଛି ଆମେ ଘର କଥା ଭଳିଆ ସବୁ ନିଜେ ନିଜେ କରିଦେବା, ବୁଝିଲେ ନା? ଆଉ ଆପଣ ଯେହେତୁ ସବୁ କିଛି ଜାଣିଲେଣି, କ୍ୟାମେରା ଆଗରେ କାମ କଲେଣି, ତ ଯେତିକି କାମ ଟିକେ ଆପଣ ଟିକେ ଆମକୁ ହେଲ୍ପ କରିବେ, ଆଉ ଲାଇଟ୍ ଉଠେଇଦେବା, ଟିକେ ମେକଅପ୍ କରିଦେବା। ଆଚ୍ଛା। ହଁ, ଏଇସବୁ କାମରେ ଭାଇ ଟିକେ ଆମ ସହିତ ଟିକେ ହାତ ଟିକେ ଦେବେ, ଆଉ ଆମେ କରିବୁନି, ଆପଣ ସବୁ ଟିକେ କରିଦେବେ ଆଉ। ଫ୍ୟାସନଟା ଭଲ ଦେଖାଉଛି। ମୁଁ ତ ମନା କଲି, ମୁଁ ତ ୟୁଟ୍ୟୁବ ଭିଡିଓ କରୁନି। ତମର ନୂଆ ପ୍ରଡକ୍ସନ, ମତେ ସେ ଆମ ଟୋକା ଆଉ ସେ ଯୋଉ ଅଲଗା ଚ୍ୟାନେଲ ବାଲା ଅଛନ୍ତି, ସେମାନେ କହୁଛନ୍ତି। ମୁଁ ବି ସୁବିଧା ହେଇପାରୁନି, ମୁଁ ଯାଉନି କରିବା ପାଇଁ। ୟୁଟ୍ୟୁବ ଭିଡିଓ କରୁନି, ଆପଣଙ୍କ ଲାଇଟ୍ ଫାଇଟ୍ ଉଠେଇବି କଣ? ନା, ଆପଣ ଯାହାହେଲେ ଭାଇ ଟିକେ ଆମ ସହିତ ଆସିବେ ନା ଆଉ। ଆପଣ ଆଉ ଆମର ତ ଏଇଠି ରହିଛି ପାଖାପାଖି, ଆପଣଙ୍କ ପାଖାପାଖି ରହିଛି, ତ ଆପଣ ଟିକେ ଆସିବେ। ଆମର ବହୁତ ଦିନଠୁ ଇଚ୍ଛା ରହିଲାଣି ଆପଣଙ୍କୁ ଟିକେ ଆଣିବା ପାଇଁ, ବୁଝିଲେ ନା? ପ୍ରେମ କୁମାର ଭାଇଙ୍କ ସହିତ ଆପଣ କଲା ଦିନଠୁ ଆମେ ଆଶା ରଖିଛୁ ଆପଣଙ୍କୁ ଟିକେ ଆଣିକି କରିବୁ ବୋଲି। ଆପଣଙ୍କର ତାପରେ ବଢ଼ିଆ ଆପଣଙ୍କର ଭ୍ୟୁ ଯାଉଛି ନା ସବୁ। ମୁଁ ତ କରୁନି ଭାଇ, କହିଲି ପରା ମୁଁ। ନା ଭାଇ, ଆମ ପାଇଁ ଟିକେ କ'ଣ ଟିକେ କରନ୍ତୁ, ଆସିବେ ଟିକେ ଯାହାହେଲେ। ହଁ ଭାଇ, କାମ କର, ଅଲଗା ଆର୍ଟିଷ୍ଟକୁ ନିଅ, ମନା ତ ନାହିଁ। ସେମାନଙ୍କୁ ନେଇ କର। ମୁଁ ତ ମନା କରୁଛି, ମୋର ସେସବୁ ଜିନିଷ ପ୍ରତି ଇଣ୍ଟରେଷ୍ଟ ନାହିଁ, କରିବାର ନାହିଁ, ଟାଇମ୍ ନାହିଁ। ହୁଁ ହୁଁ ତାହେଲେ ଆପଣ କରୁଛନ୍ତି କ'ଣ ଭାଇ? ତାହେଲେ ଏବେ ଆପଣ ସେ ଉତ୍କଳ କାର୍ଟୁନରେ କରୁଛନ୍ତି, ଆମର ଟିକେ ନହେଲେ କରିଦେବେ। ଆପଣ ଚାହୁଁନାହାନ୍ତି ଆମେ ଟିକେ ଉପରକୁ ଯାଉ ବୋଲି? ଆରେ ଭାଇ, ମୁଁ କଲେ କଣ ଉପରକୁ ଯିଏ? ତମେ ନିଜେ ନିଜେ ଖଟିକି କରିବ ନା, ଆଉ କାମ ଆଗେ କରିବ ନା ଖଟିକି। ଆଉ ତ ମୁଁ କହି ଚାହିଁଲେ କଣ ହେଇଯିବ? ମୁଁ ଭଗବାନ? ନା ନା, ସେ କଥା ନାହିଁ। ଆପଣ ତ ଭଗବାନ ନୁହେଁ କି ଆମେ ଭଗବାନ ନୁହେଁ, କିନ୍ତୁ ଆମ ଖଟିବା ସହିତ ଆପଣ ବି ଟିକେ ଖଟିଲେ ଟିକେ ହେଇପାରନ୍ତା କିଛି। କରିବେନି ପରା, ଦେହର ଜୀବନ ନାହିଁ। मारो हमको, मारो हमको, जिंदा मत छोड़ो। ନା, ଦେହର ଜୀବନ ଅଛି ନା, ଆମେ ଗ୍ଲୁକୋଜ ପିଇଦେବୁ। ଯୋଉ ଅଲଗା, ଆରେ ବଡ ବଡ ଆର୍ଟିଷ୍ଟ ଅଛନ୍ତି, ଫେସ୍ ଭ୍ୟାଲୁ ଯୋଉମାନେ, ସେମାନଙ୍କୁ ଆଣନ୍ତୁ। ମୁଁ ସେଗୁଡ଼ା ଫେସ୍ ଭ୍ୟାଲୁ ନାହିଁ। ନା, ଆପଣ ଫେସ୍ ଭ୍ୟାଲୁଟା ଆପଣଙ୍କର ଆସିବ ନା, କାରଣ ଆପଣ ନେଉଳ ଗେଟଅପ୍ରେ ଆସିବେ ନା, ଆଉ ଫେସ୍ ଭ୍ୟାଲୁଟା ଆସିବ ନା। ଆମର ଛୁଆ ସବୁ ଦେଖିବେ ଆମ ଭିଡ଼ିଓକୁ। ମୁଁ ତ ମନା କରୁଛି କି ଆପଣ ଷ୍ଟୋରି ଫୋରି ରେଡି କରିସାରନ୍ତୁ, କରିସାରିକି କଲ୍ କରନ୍ତୁ, ତାପରେ ଦେଖିବା। ଆମର ଷ୍ଟୋରି ତ ଭାଇ ରେଡି ହେଇକି ରହିଛି। ଷ୍ଟୋରି ଆମର ବହୁତ ଇଣ୍ଟରେଷ୍ଟିଂ ଅଛି, ଟଲିବାଲା ଗୌରା। ହଁ, ଆମର ଭାଇ ଷ୍ଟୋରି ରହିଛି ଟଲିବାଲା ଗୌରା। ଆମ ଡାଇରେକ୍ଟର ରହିଛନ୍ତି ଭୁଟୁ ବାବୁ। ଭୁଟୁ ବାବୁ ଆପଣ ଜାଣିଛନ୍ତି ନା? ଆଉ କିଏ? ସିଏ ତାମିଲ ସିନେମାର ଦିଅନ୍ତି ଡାଇରେକ୍ସନ। ତ ସିଏ ରହିଛନ୍ତି, ଆମ ଡାଇରେକ୍ଟର ରହିଛନ୍ତି, ଆଉ ଆମର ଭଲ ଭଲ ପିଲା ସବୁ ରହିଛନ୍ତି। ଆମର ବିଜୟ କୁମାର ରହିଛନ୍ତି, ଯିଏ ଚକୋଲେଟ ବୟ ବିଜୟ, ଜାଣିଛନ୍ତି ନା ତାଙ୍କୁ? ଚକୋଲେଟ ବିଜୟ କିଏ କହିଲ? ସିଏ ଆମର ଇନଷ୍ଟାରେ ଏବେ ସବୁ ଷ୍ଟାର ହେଇଥିଲେ, ଟିକଟକର ଷ୍ଟାର ହେଇଥିଲେ। ହେଇଥିବ। ଝିଅ ଡ୍ରେସ୍ ପିନ୍ଧି ନାଚନ୍ତି ଟିକଟକର। ହେଇଥିବ। ହୁଁ, ତାଙ୍କର ଏବେ ଟିକେ ପରିସ୍ଥିତି ଖରାପ ହେଇଯାଇଛି ଟିକଟକ୍ ବନ୍ଦ ଦିନଠୁ। ତାଙ୍କୁ ଟିକେ ଭାବିନି ଟିକେ ଚାନ୍ସ ଦେବୁ। ସେଥିପାଇଁ ଆମେ ସବୁ ଏତେ ଏତେ ବଡ଼ ଷ୍ଟାର ଆସିଛନ୍ତି, ମାନେ ଆମେ ଭାବିଲେ ଆପଣଙ୍କୁ ବି ଟିକେ ଚାନ୍ସ ଦେବୁ, ଆପଣଙ୍କୁ ଟିକେ ଆମେ ଆଣିବୁ, ଆଉ ସେଥିପାଇଁ ଆମେ ଫୋନ୍ କରିଥିଲୁ ଆପଣଙ୍କୁ। ତ ଆପଣ ତ ଏଇଭଳିଆ କଥା କହୁଛନ୍ତି। ଆମ ଷ୍ଟୋରି ଭାଇ ଠିକ୍ ଅଛି, ଷ୍ଟୋରି ସବୁ ଭଲ ଅଛି। ଦେଖିବା, ତାଙ୍କୁ ଆଉ ଥରେ କଲ୍ କରିବା, ଦେଖିବା ଉଠେଇକି ନିଏ। ଭାଇ ପୁରା ରାଗିଗଲେଣି, କହିଲେ ମୁଁ ଯିବିନି। ଲଗେଇବା, ଲାଷ୍ଟକୁ କହିଦେବା ଆଉ। ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ସେ ଅଲଗା କଲ୍ରେ ବ୍ୟସ୍ତ ଅନ୍ୟ ଅଛି। କଲ୍ରେ ବ୍ୟସ୍ତ ଅଛନ୍ତି, ଦୟାକରି ଅପେକ୍ଷା କରନ୍ତୁ। ଆପଣ ଯେଉଁ ଆପଣ ସେ କଲ୍ ଉଠଉନାହାନ୍ତି, ହୁଏତ ରାଗିଗଲେ ବହୁତ। କିନ୍ତୁ ସିଏ ଦେଖିବା, ତାଙ୍କୁ କହିଦେବା, କଲ୍ ଉଠେଇକି ତାଙ୍କୁ କହିଦେବା, ତାଙ୍କୁ ହଇରାଣ କରିବାନି, କହିଦେବା। କିନ୍ତୁ ସେ କଲ୍ଟା ଉଠେଇବା ଦରକାର, ଦେଖିବା। ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର ସିଏ ବର୍ତ୍ତମାନ ବୋଧେ ରାଗି ଯାଇଛନ୍ତି, କାହା ସହିତ କଥା ହେଉଛନ୍ତି, ହୁଏତ ମାଣ୍ଡୁ ଫାଣ୍ଡୁ ସହ କଥା ହେଉଛନ୍ତି, ଆଉ ସେ ମାନେ ମାଇଣ୍ଡଟା କୁଲ୍ କରିବା ପାଇଁ କଥା ହେଉଛନ୍ତି। ମୋ କଲ୍ ଆଉ ଜମାରୁ ଉଠଉନାହାନ୍ତି, ସିଏ ପୁରା ରାଗିଗଲେ। ଦେଖିବା କ'ଣ କରିବା, ତାଙ୍କ କଲ୍ଟା ଉଠେଇକି। ହ୍ୟାଲୋ ଭାଇ, କ'ଣ କଲ୍ଟା ଉଠଉନାହାନ୍ତି ଭାଇ? ମାଣ୍ଡୁ ସହିତ କଥା ହେଉଥିଲେ ନା କ'ଣ? ମୁଁ ଭୁଲି ଯାଉଛନ୍ତି, ସାଙ୍ଗ ଭାବିଲେ ନା କଣ? ନା, ମୁଁ କହିଲି ଭାଇ ଆପଣ ଗୋଟେ ଆପଣ କଲ୍ଟା ଭାଇ ଉଠଉଥିଲେ। ମୁଁ ମନା କଲି କଥା, ମୁଁ ସେଭଳିଆ କରୁନି ଭିଡିଓ। ତ ମୁଁ ତାପରେ ଆପଣଙ୍କ କଲଟା ଇମ୍ପୋର୍ଟାଣ୍ଟ ନା ମୋର ଫ୍ୟାମିଲି ମେମ୍ବର, କିଛି ନାହିଁ ଇମ୍ପୋର୍ଟାଣ୍ଟ? ଡାଇରେକ୍ଟ କଣ ମାଣ୍ଡୁ ଫାଣ୍ଡୁ କଥା କହୁଥିଲି, ବଦନାମି ଶିଖିନା। ନା ନା ଭାଇ, ଭାଇ ଶୁଣନ୍ତୁ, ମୁଁ କହିଲି ଭାଇ ବୋଧେ କଲ୍ କରିଥିବେ, ସେଥିପାଇଁ ଭାଇ କହିଦେଲି। ଆଉ ମୁଁ କହିଲି କଲ୍ଟା ଉଠେଇଲେନି ତ। କଣ ଆପଣ ସାଙ୍ଗ? ଭାଇ, ହ୍ୟାଲୋ ଭାଇ, ପ୍ରାଙ୍କ କରିଥିଲି ଭାଇ, ପ୍ରାଙ୍କ କରିଥିଲି ଆପଣଙ୍କ ସହିତ ୟୁଟ୍ୟୁବରେ। ଆଉ ପ୍ରାଙ୍କ କରୁଛ, କିଏ କରୁଛ କହିଲ? ଭାଇ, ଚିଣ୍ଟୁ କହୁଛି। ହଁ ଭାଇ, ସରି ସରି ଭାଇ। ତମେ କାମ ଗୁଡାକ କାଇଁ ମାଇକିନା ଭଳିଆ କରୁଛ? ଭାଇ, ଆପଣ ଟିକେ ରଗଉଛନ୍ତି ଆଉ। ଖରା ଯୋଉ ହଉଛି, ମୁଣ୍ଡ ଏଠି ତାତି ଯାଉଛି ହେଲେ ଏମିତି, ତମେ ଆହୁରି ଇଆଡୁ ସିଆଡୁ କହି ରଖିବ। ଭାଇ, ଆପଣଙ୍କ ସହିତ ଗୋଟେ ପ୍ରାଙ୍କ କରିକି ଗୋଟେ ରଗଉଛନ୍ତି ଆଉ। ଆରେ, ପ୍ରାଙ୍କ କଲ ଠିକ ଅଛି ଯେ, ତମେ ଆଗୁଆ ମତେ ଟିକେ ମେସେଜ କି କଲ୍ କରିଦେଇଥାନ୍ତ ଯେ ଭାଇ ଗୋଟେ ପ୍ରାଙ୍କ କରିଛ। ହଠାତ୍ ମୁଁ କହିଲି ଭାଇକୁ ହଠାତ୍ ସରପ୍ରାଇଜ କରିବା। ହଁ, କଣ ହେଇଛି? ତମ ଚ୍ୟାନେଲ ନାଁ କଣ? ମୋ ଚ୍ୟାନେଲ ନାଁ ହଉଛି ଭାଇ ଚିଣ୍ଟୁ ବ୍ଲଗ୍ସ। ହଁ, ରୁହ, ମୁଁ କହିଦଉଛି ଦର୍ଶକଙ୍କୁ, ହେଲା। ଆରେ ହଁ, ଆରେ ସମସ୍ତେ ଚିଣ୍ଟୁ ବ୍ଲଗ କୁ ସବସ୍କ୍ରାଇବ କରନ୍ତୁ, ଆଉ ସିଏ ଯେମିତିଆ ବଦମାସିଆ କାମ କରୁଛି, ସମସ୍ତେ ତାକୁ କମେଣ୍ଟ ରେ କୁହନ୍ତୁ ସେମିତିଆ ବଦମାସିଆ କାମ କରିବନି। ଆଉ ଭାଇ, ଆମ ଭିଉଅରକୁ କଣ ଟିକେ କହିଦିଅନ୍ତୁ। ଆଉ ଦର୍ଶକ ମାନେ, ଆପଣ ମାନେ ବି ଖରାରେ ଗଲାବେଳେ ଛତା ଆଉ ପାଣି ବୋତଲ ସାଙ୍ଗରେ ନେବେ। ଯଦି ଖରା ଅତ୍ୟଧିକ ହୋଇଯାଇଛି, ତାହେଲେ ଚିଣ୍ଟୁ ବ୍ଲଗ୍ସ ରୁ ଭିଡିଓ ଦେଖନ୍ତୁ। ହଁ, ଆଉ ଏଇ ତ ଭାଇ ତ କହିଦେଲେ କରନ୍ତୁ ସବସ୍କ୍ରାଇବ। ଆଉ ଭାଇ, ଆପଣ ଲିଙ୍କଟା ପଠେଇଦେବେ, ଦେଖିବେ। ଭାଇ, ରାଗିବେନି, ବୁଝିଲେ ନା? ମୁଁ ଆପଣଙ୍କୁ ଟିକେ ରଗେଇକି ପ୍ରାଙ୍କଟା କରିଥିଲି। ନମ୍ବରଟା ତମେ ଦେଇଥିଲ ବୋଧେ, ଆଉ ପାଇଛ କହିଲ? ମୁଁ ଆପଣଙ୍କୁ ରଗଉଥିଲି ନା କହିକି। ମୋ ନମ୍ବର ଆଉ ଗୋଟେ, ବୁଝିଲ ନା ଭାଇ? ଆଉ ଗୋଟେ ନା? ହଁ, ମୋ ନମ୍ବର ଆଉ ଗୋଟେ। ମୁଁ ଏଟା ଆଉ ଗୋଟେ ମୋବାଇଲରେ ତମ ପ୍ରାଙ୍କ କଲ୍ କରିଥିଲି। ମୁଁ କହିଲି ଭାଇଙ୍କୁ ଟିକେ ରଗେଇବା। ଆରେ ହେ, ଏମାନେ ଯୋଉ ପ୍ରାଙ୍କ କଲେ, ଟୋଟାଲ ଜଣା ପଡିଲାନି। ମୋ ଦୁଃଖ ତ ଭାଗ୍ୟରେ ଲେଖା। ହଁ, ଏଇଆ ଭାଇ, ଏଇଆ ହେଉଛି କଥା। Thank you ଭାଇ, ଆମକୁ ଟିକେ ଟାଇମ୍ ଦେଇଥିବାରୁ। ଆଉ ଭିଡ଼ିଓଟା ମୁଁ ୟୁଟ୍ୟୁବରେ ପବ୍ଲିଶ କରିଦେବି, ଲିଙ୍କଟା ପଠେଇଦେବି, ଦେଖିବେ ଆଉ ଟିକେ ସପୋର୍ଟ କରିବେ ଟିକେ ସାନ ଭାଇକୁ ଆଉ। ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ। ତମେ ଖାଲି ପ୍ରାଙ୍କ କରୁଛ ବୋଧେ ନା? ହଁ, ପ୍ରାଙ୍କ କରିଛି, ବ୍ଲଗ୍ ବି କରିଛି। ମୁଁ କହିଲି ଦେଖିବା ଭାଇଙ୍କ ସହିତ ଗୋଟେ ପ୍ରାଙ୍କ କରିବା। ଭ୍ୟୁ ଯାଉନି ନା, ମୁଁ କହିଲି ଭାଇଙ୍କୁ ଟିକେ ଆଜି ପ୍ରାଙ୍କ କରିବା। ମୁଁ ଦେଖିଲେ ଭିଡ଼ିଓଟା ତ କେମିତି କ'ଣ ଲାଗିଲା? ମୁଁ ତ ଜାଣିନି, ଏଇଟା ପ୍ରଥମ ପ୍ରାଙ୍କ କଲ୍ ଥିଲା। ଆଉ ଏବେ ଏଠି ଖରା ଫରା ଦୁନିଆ ପଡ଼ିଛି, ଆଉ ମୋ ମୁହଁର ବି ଫେସ୍ର ମାନେ ଠିକ୍ଠାକ୍ ଅବସ୍ଥା ନାହିଁ, ତ ସେଥିପାଇଁ କେହି ଖରାପ ଭାବିବେନି। ମୁଁ ଭିଡ଼ିଓଟା ପ୍ରଥମ ଥର ପାଇଁ ପ୍ରାଙ୍କ କଲ୍ ମୁଁ କଲି ଏବେ, ତ ଏଇଆ ହେଉଛି କଥା। ତ କେମିତି କ'ଣ ଭିଡ଼ିଓଟା ରେସ୍ପନ୍ସ ଯାଇଛି, ମୋତେ ତ ଜଣା ନାହିଁ, ତ ବାକି ଆପଣମାନଙ୍କ ଉପରେ ଛାଡ଼ିଦେଲି। ତ ପ୍ରାଙ୍କ କଲ୍ ଏଇଟା ପ୍ରଥମ। ଆପଣମାନେ ଯଦି ଭଲ ରେସ୍ପନ୍ସ ଦେଉଛନ୍ତି, ତ ଆହୁରି ବଡ଼ ବଡ଼ ଷ୍ଟାରମାନଙ୍କୁ କଲ୍ କରିବା, ପ୍ରାଙ୍କ କଲ୍ କରିବା। ତ ଏଇଟା ଗୋଟେ ଚଲେଇଲି। ଆଉ ତାପରେ ଏଇଟା ହେଉଛି କଥା। ତ ଦେଖିଲେ ତ ନେଉଳଙ୍କ ସହିତ କଥାବାର୍ତ୍ତା କରିଦେଲି। ତ ସେଥିପାଇଁ ଆପଣମାନେ କ'ଣ କହିଲେ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ସାନ ଭାଇକି ଟିକେ ସପୋର୍ଟ କରନ୍ତୁ। ପ୍ରଥମ ଭିଡ଼ିଓ, ଯାହା ବି ଭୁଲ ହେଇଛି ତ ଏବେଠୁ ହାତ ଯୋଡ଼ି ଦେଉଛି, କ୍ଷମା କରିଦେବେ, କାରଣ ମୁଁ ତ ପ୍ରଥମ ଥର ପାଇଁ କରିଦେଲି ନା, ତ ଅଜ୍ଞାନ ବାଳକ ସେଇଭଳିଆ ଆପଣ କ୍ଷମା କରିଦେବେ। ତ ଆଉ କିଛି କହି ଫାଇଦା ନାହିଁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ମିଳୁଛି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।